ନମସ୍କାର ଓଡ଼ିଶାବାସୀ, ଭାନୁପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା କଖାରୁ ଫୁଲ ପିଠଉ ଭଜା। ତ ଏହି କଖାରୁ ଫୁଲ ପିଠଉ ଭଜା ଗାଁ ଗାଁରେ ସାଧାରଣତଃ କରିଥାନ୍ତି। ଏହା ଖାଇବାକୁ ଭଲ ଲାଗିଥାଏ ଆଉ କମ୍ ସମୟରେ ମଧ୍ୟ ହୋଇଯାଇଥାଏ। ଏହାକୁ ଆପଣ ଗରମ ଭାତ, ପଖାଳ ଭାତ କିମ୍ବା ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ଫାଷ୍ଟ ଟାଇମ୍ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି କଖାରୁ ଫୁଲ ପିଠଉ ଭଜା ରେସିପିଟି। ପ୍ରଥମେ କଖାରୁ ଫୁଲଟିକୁ ଆଣିବା। ତାହାର ଭିତର ଅଂଶଟି ଆଉ ତାର ଡେମ୍ଫଟିକୁ କାଟି ଆମେ ବାହାର କରିଦେବା। ତାପରେ ଭଲ ଭାବରେ ଧୋଇ ନେବା। ଧୋଇକି ପ୍ଲେଟ୍ରେ ଆମେ ତାକୁ ରଖିଦେବା। ଏବେ ଆମେ ପ୍ରସ୍ତୁତ କରିବା କଖାରୁ ଫୁଲ ପିଠଉ ଭଜା ପାଇଁ ପିଠଉଟି। ତ ପିଠଉ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଅଳ୍ପ କିଛି ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ନେବା ଆଉ ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଭିଜେଇ ନେବା। ତ 2 ଘଣ୍ଟା ପରେ ଆମେ ତା'ର ପେଷ୍ଟ କରିବା। ତ ସେଥିରେ ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଅରୁଆ ଚାଉଳଟିକୁ। ତାପରେ ପାଞ୍ଚଟି ରସୁଣ କୋଲା, ଗୋଟିଏ ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ଜିରା ନେଇ ତାହାର ଫାଇନ୍ ପେଷ୍ଟଟି ଆମେ ପ୍ରସ୍ତୁତ କରିନେବା। ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଚାଉଳର ପିଠଉଟି ବନେଇ ନେଇଛି। ଆଉ ବେଶୀ ପାଣିଆ ହେଇନି କିମ୍ବା ବେଶୀ ବହଳିଆ ହେଇନି। ଯେମିତି ଆମର ଫୁଲରେ ପିଠଉଟି ଲାଗିପାରିବ, ସେଇଭଳି ରଖିଛି। ଆଉ ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଗ୍ୟାସ୍ ଅନ୍ କରି ତାୱାଟି ବସାଇଦେବା। ତାୱାଟି ଆମର ଗରମ ହେଲା ପରେ ସେଥିରେ ବରା ପ୍ରସ୍ତୁତ କରିବା ପାଇଁ ଅଳ୍ପ କିଛି ସୋରିଷ ତେଲ ନେଇଯିବା। ତାପରେ ତେଲଟି ଗରମ ହେଲା ପରେ ଆମ ଫୁଲଟିକୁ ପିଠଉ ଭିତରେ ବୁଡ଼େଇ ଆମେ ତାୱାରେ ରଖିଦେବା। ଆଉ ଗୋଟେ ସାଇଡ଼୍ ହେଲା ପରେ ନେକ୍ସଟ ସାଇଡ଼୍ ଆମେ ତାକୁ ଓଲଟାଇ ଦେବା। ଦୁଇ ସାଇଡ଼୍ ଆମର ପରଫେକ୍ଟ ହେଇଗଲା ପରେ ଆମେ ପ୍ଲେଟ୍ରୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ଫୁଲ ଗୁଡ଼ିକର ବରା ପ୍ରସ୍ତୁତ କରିଦେବା। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ତ ବର୍ତ୍ତମାନ ଆମର ସବୁ ବରା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଆଉ ମୁଁ ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ରଖିଦେଉଛି। ତ ଦେଖିଲେ ତ ସାଙ୍ଗମାନେ, ଏହା କେତେ କମ୍ ସମୟରେ ଆଉ କେତେ ସୁନ୍ଦର ଲାଗୁଛି ଦେଖିବାକୁ ଫୁଲ ଗୁଡ଼ିକୁ। ତ ଏହା ଆପଣ ପଖାଳ ଭାତରେ ତ ବହୁତ ଭଲ ଲାଗିବ, ଆପଣ ଖାଇପାରିବେ। ତ କେମିତି ଲାଗିଲା ମୋର ଆଜି ଏହି କଖାରୁ ଫୁଲ ପିଠଉ ଭଜାଟି, ତ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।